ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଳ ଯୋଗାଣ ପ୍ରକଳ୍ପ କରୁଛି ସତ, ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଏବେ ମଧ୍ୟ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ, ଯାହାଫଳରେ କଳାହାଣ୍ଡି ଜିଲ୍ଲା ଲାଞ୍ଚିକଡ଼ା ବ୍ଲକ ଅନ୍ତର୍ଗତ ବେନକା ଗ୍ରାମ ପଞ୍ଚାୟତ ସମ୍ମୁଖରେ ରାସ୍ତାରୋକ କରାଯାଉଛି। ପାନୀୟ ଜଳ ସମସ୍ୟାକୁ ନେଇ ବିଶ୍ୱନାଥପୁର ଓ ବିଜେପୁର ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଆଜି ଶୁକ୍ରବାର ବଜାର ଦିନ ହୋଇଥିବା ବେଳେ ଯାତାୟତ ପୁରା ଠପ୍ ହୋଇଯାଇଛି। ଏଥିରେ ବେନକା ଗ୍ରାମବାସୀ ପୂର୍ବରୁ ମଧ୍ୟ ଏହି ପାନୀୟ ଜଳ ସମସ୍ୟାକୁ ନେଇ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅନେକ ଗୁହାରୀ ଆଉ ଅଭିଯୋଗ କରିବା ପରେ ପୁଣି ଥରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଏମିତି ବାରମ୍ବାର ଅଭିଯୋଗ ପରେ ବି କୌଣସି ପ୍ରକାର ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ଆଜି ଗ୍ରାମବାସୀ ସମସ୍ତେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ବିଶ୍ୱନାଥପୁରଠାରୁ କଲ୍ୟାଣ ସିଂହପୁର ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ହାଣ୍ଡି କରିଆ ପାଲଟି ରଖି ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଲାଞ୍ଚିକଡ଼ ବିଡିଓ ଶଶାଙ୍କ ପାତ୍ରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ଯୋଗାଯୋଗ ପରେ ଶ୍ରୀ ବିଡିଓ କହିଲେ, ମୁଁ RWSSJ ମୋହନ ଚରଣ ଶିଆଳଙ୍କୁ ଘଟଣାସ୍ଥଳକୁ ତଦାରଖ ପାଇଁ ପଠାଇଛି। ତଦାରଖ ପରେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଥିଲେ। ଏହାପରେ ଘଟଣାସ୍ଥଳକୁ ବେନକା ସରପଞ୍ଚ ଓ ଜେଇ ମୋହନ ଚରଣ ଶିଆଳ ପହଞ୍ଚି ଏକ ଲିଖିତ ପ୍ରତିଶ୍ରୁତି ବୁଝାସୁଝା କଲାପରେ ଓ ରାସ୍ତାରୋକରୁ ହଟିଥିଲେ ଗ୍ରାମବାସୀମାନେ। ତେବେ ପଞ୍ଚାୟତ ଓ ବ୍ଲକ ପ୍ରଶାସନ କେବେ ଏହି ସମସ୍ୟାର ସମାଧାନ କରୁଛି ତାହା ଦେଖିବାକୁ ବାକି ରହିଲା। ଲାଞ୍ଚିକଡ଼ରୁ ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେ ନ୍ୟୁଜ। ଅଟକିବାର କାରଣ କାଣା, ସମସ୍ୟା କାଣା ରହିଛି ଯେ ପୁରା ମା ମାନେ ଅଟକିଛନ୍? ଦେଖନ୍, ମୁଇଁ ଆଜିକେ ପ୍ରାୟ 17 ଦିନ ହେଇଗଲା RWSSJ ବି ମୁଇଁ ଫୋନ୍ କରିଥିଲି, ଆର୍ ମୋର ସାଥିରେ ଯେତେବେଳେ ଜେଇ ସହିତ କଥାବାର୍ତ୍ତା ହେଉଥିଲି ସେ ସମୟରେ ଗାଁର ମା ମାନେ ବି ଥିଲେ, ଆର୍ ଜେଇ ସାଙ୍ଗେ ମୁଇଁ କଥା ହେଇଥିଲି। ଆଜିକେ ବହୁତ ଦିନ ହେଇଗଲା ନା ପାଣିର ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ତୁରନ୍ତ ଏଇଟା ଗୋଟେ ସମାଧାନର ବ୍ୟବସ୍ଥା କରିଦିଅ ବୋଲିକରି ମୁଇଁ ତା ପୂର୍ବରୁ ବି କଥା ହେଇଥିଲି। ଦେଖୁ ଦେଖୁ ଆଜି ଏ ସମସ୍ୟାଟା ବାହାରିଲା, ତେଣୁ ମୁଇଁ ବି ସେଇଟା ସହମତ ପବ୍ଲିକ ପାଇଁ। ମେନ୍ ହେଲା ଜଳ ହିଁ ଜୀବନ, ବୃକ୍ଷ ହିଁ ଜୀବନ, ଆର୍ ଆମେ ପାଣି ନହେଲେ ନାଇକି କେବେ ବି ବଞ୍ଚି ନାଇପାର୍ବା। ମେନ୍ ହେଲା ପାଣିଟା, ତେଣୁ ନିଶ୍ଚିତ ଭାବରେ ଏଇଟା ମୁଇଁ ବି ସହମତ କରୁଛି। ଆରେ ଆଜି ଯେମିତି କରିବି ଏଇଟା ଜେଇ ଆସୁ ଏଇ ଜାଗାରେ, ଆର୍ ସେ ନିଜେ ପବ୍ଲିକ ସହିତ ବି କଥାବାର୍ତ୍ତା କରୁ। ବାରମ୍ବାର ମୁଇଁ ଜେଇକେ ବି ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଉଛି, ସେ ମଧ୍ୟ ରେସପଣ୍ଡ କରବାର ନାହିଁ, ଆଜି ପଠାଉଛି କାଲି ପଠାଉଛି ବୋଲିକରି ସେ। ଆଜିକେ ବହୁତ ଦିନ ହେଇଗଲା ନା ଆମେ ଏମିତି ସମସ୍ୟାଟା ଦେଖା ପାଉ। ଏଇ ସମସ୍ୟା କେତେ ଘଣ୍ଟା ଭିତରେ ସମାଧାନ ହେଇପାରିବ ଆପଣ ଭାବୁଛନ୍ତି? ତ ଦେଖବା, ଏଇଟା ମୁଇଁ ବି ସେମିତି ତ କହି ନାଇଁପାରେ ଏତିକି ଘଣ୍ଟା ଭିତରେ ହେଇପାରବା ବୋଲିକରି। ଯେକେ ତ ମୁଇଁ ଆପଣମାନେ ନିଜେ ଶୁଣୁଥିଲେ, ଯେକେ କହିଲି ଆପଣ ନ ଆସିଲେ ଏଇଟା ସମାଧାନ ହେବ ନାହିଁ ବୋଲିକରି ମୁଇଁ ଯେକେ କହୁଛି। ଦେଖିବା ଯେ କେତେବେଳେ ଏଠି ପହଞ୍ଚୁଛନ୍, ତାପରେ ଏଇଟା ସମାଧାନ। ଏଇ ପାଣି ସମସ୍ୟା ରାସ୍ତାରୋକ କରୁଛନ୍, ଯାହାକି ଅନେକ ଜନସାଧାରଣ ଅସନ୍ତୋଷ ହେଉଛନ୍, ଯାତାୟାତରେ ମେଡ଼ିକାଲ ହଉ ଯେନ୍ କୌଣସି ଜିନିଷ ହଉ, ତ ଇଏ ଧାରଣା ଯଦି ନାଇଁ ହଟିଲା ବେଲେ ଆର ହରିଆଣା ହେବେ, ଏଇଟା କାଣ କହିବେ? ଦେଖନ୍, ଯଦି ତ ଆଜି ଜେଇ ଆସିବେ ଆଉ ଏହାର ସମାଧାନ ଯଦି ନ କରିବେ, ମୁଇଁ ନିଶ୍ଚିତ ଭାବରେ ପବ୍ଲିକକେ ଧରିବି, ବ୍ଲକକେ ଯିବି, ଆଉ ସେଠି ଯାଇକରି ନାଇଁକି ମୁଇଁ ଧାରଣାରେ ବସିବି। ସାର୍ ନମସ୍କାର। ସାର୍, ମୋର ନାଁ ସୀମାଞ୍ଚଳ ହରିଜନ, ମୋର ଗାଁ ହେଉଛି ପାଜିବାହାଲି। ତ ଆଜିର ଏ ଷ୍ଟ୍ରାଇକ୍ ହେଉଛି ସାର୍ ପାଣି ପାଇଁ। ଆମେ ବହୁତ ଦିନରୁ ଦେଖି ଆସୁଛୁ ସାର୍, ପାଣି ବଲବା ଜିନିଷ ହିଁ ନାହିଁ। ତ ଆଜିକେ ହେଉଛି ବେଶୀ ମୁଁ ଜନ୍ମ ହେଇକରି ତ 28 ବର୍ଷ ବି ହେଲା ନା, ଫେର୍ ନାହିଁ କି ସେନୁ ଯଦି ଭାବିଲେ ତ ମୁଇଁ ଛୋଟିଆ ବେଲରୁ ମୁଇଁ ଦେଖି ଆସିଛେ ଇ ସମସ୍ୟା, ପାଣି ସମସ୍ୟା ଏକା। ତ ପାଣି ସମସ୍ୟା କାହିଁ ପାଇଁ ଏନ୍ତା ହେଉଛି? ତ ଯେନ୍ ବୋରୱେଲ୍ ଏଇଟା ଯେନ୍ ନଳକୂଆ ଏଇଟା ଯାକ କୁଡ଼ା ହେଇଛେ, କାଣା ଏଇଟା ଆମକେ ଦେଖେଇବା ପାଇଁ କୁଡ଼ା ହେଇଛେ ନା ପାଣି ଏଇଟା ସୁବିଧା ପାଇଁ କୁଡ଼ା ହେଇଛେ, ସେଇଟା ତ ଆମେ ନାଇଁ ଜାଣିପାରବା। ପାଣି ଲାଗି କାହାକୁ ଅଭିଯୋଗ କରୁଥିଲେ ପାଣି ସମସ୍ୟା ଅଛି ବୋଲି? ଆଜ୍ଞା, ଏଇଟା ସରପଞ୍ଚ ବି ଦେଖୁଛନ୍, ସରପଞ୍ଚକେ ବି କୁହା ହେଇଥିଲା, ତାପରେ ଯେତେ ଏଇଟା ପାଣି ବିଭାଗରେ ଯେତେ ଲୋକ ଯେତେ ସାର୍ମାନେ ଅଛନ୍ ସେମାନଙ୍କେ ବି କୁହା ହେଇଛେ। ତ ଏଇଟା ନାଇଁକି କାଣା ପାଇଁ ଆଜିକେ ନାଇଁକି 3-4 ବର୍ଷ ବି ହେବାକୁ ଯାଉଛେ ନା ସେ ଏଇଟା କୁଡ଼ି କରି? ତ କେବେ ଏବେ 50 ବର୍ଷ ଆଗ୍କେ, ମାନେ ଆମେ ଯେନ୍ତାକି ଆମର ଏଇଟା ନାତିପୁତି ଖେଲା ବେଳେ ଏଇଟା ହେବା କି? ତ ହେଟା ତ ନାଇଁ ହୁଏ। ତ ଓଡ଼ିଶା ସରକାର ଏଇଟା ଏନ୍ତା ପାଇଁ ଦେଖେଇବା ପାଇଁ ଏଇଟା କରିଛନ୍ କି?
କି କାଁ ପାଇଁ ହେଟା ତ ଆମେ ନାଇଁ ଜାନୁ। କାଣ ଚାହୁଁଛ? ଆମେ ଚାହୁଁଛୁ ସାର୍ ଆମର ଗାଁରେ ପାଣି ସୁବିଧା ହେଲେ ହିଁ ଆମକେ ଭଲ ହେତା ବୋଲି ଚାହୁଁଛୁ।